খালি তো কথা বল না যা যা বিদা এই দূর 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 এডি দূর ये समुद्र कौन सी नहीं ये साई भाई गाँव को बोल रहे बाहर ले तो हो जा जा ओहो जाओ समझ भाले नहीं थोड़ा बोल रहे जीवा What
କଣ ହେଉଛି ତୁମର? ବ୍ୟସ୍ତ ହୁଅ ନା, ଆମ୍ଭେ ତୁମ ସେବାରେ ଅଛୁ। ଗୋଡ଼ ନଖକନ୍ଦିରୁ ମୁଣ୍ଡ ବାଳ ପର୍ଯ୍ୟନ୍ତ ଯାହା ଅସୁବିଧା ହେଇଛି ଆମକୁ ଖୋଲି ପ୍ରକାଶ କର। ଯାହାର ପତଳା ଝାଡ଼ା ହଉଥିବ ବାବା, ଯାହାର ପାଣି କନ୍ଦା ଖାଉଥିବ ବାବା, ଯାହାର କାଛ କୁଣ୍ଡିଆ ହଉଥିବ ବାବା, ଯୋଉ ସ୍ତ୍ରୀ ତା ସ୍ୱାମୀ କି ଛାଡି ଚାଲି ଯାଉଥିବ, ତାପରେ ବାବା କଣ ହବ? ଏସବୁର ଅବ୍ୟର୍ଥ ଔଷଧ ଯାଅ, ଯାଇ ସୁନ୍ଦରୀକୁ ଧରିବା। ନମସ୍କାର। Broccoli, cai, dudu. Yeah,